ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଛିପଡ଼ା ଗ୍ରାମର ବାବାଜୀ ଦାସ, ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ନା ଅଛି ଘରଦ୍ୱାର, ନା ମିଳୁଛି ସରକାରଙ୍କ ତରଫରୁ ଭତ୍ତା। ଅତି ଦୟନୀୟ ଅବସ୍ଥାରେ ଦିନ କଟାଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇଜଣ ପ୍ରାଣୀ। ଦୁଃଖ ଦୁର୍ଦ୍ଦଶା ଭିତରେ ମଧ୍ୟ ପ୍ରଶାସନ ପାଖରୁ ବାରମ୍ବାର ଘର ଖଣ୍ଡିଏ ପାଇଁ, ଭତ୍ତା ପାଇଁ ନୟାନ୍ତ ହୋଇସାରିଲେଣି। ହେଲେ ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ବର୍ତ୍ତମାନ ଏହା ହାଡ଼ ଭଙ୍ଗା ଶୀତରେ ଲୋକମାନେ ଘର ଭିତରେ ଆରାମରେ ରହୁଥିବା ବେଳେ ବାବାଜୀ ଦାସ ଛିଣ୍ଡା ପାଲ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଏହି ଖବର ପାଇ ଜିଲ୍ଲାର ଅଗ୍ରିଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟ ସହଯୋଗର ହାତ ବଢ଼ାଇଥିଲା। ବାବାଜୀ ଦାସଙ୍କ ବାସଭବନକୁ ଯାଇ ତାଙ୍କୁ କମଳ ଓ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।